ଜୟ ଜଗନ୍ନାଥ। ପ୍ରଥମେ ଦେଖନ୍ତୁ ଏ ଭିଡ଼ିଓକୁ। ଆ ଦୁଃସାହସକୁ, ଆ ଅପସଂସ୍କୃତିକୁ, ଆ ହିନ୍ଦୁ ବିରୋଧୀ ମାନସିକତାକୁ ଆ ନାଁରେ ପ୍ରତ୍ୟେକ ଥାନାରେ ଏଫଆଇଆର କରନ୍ତୁ। ଇଏ ପୁଣି ଜଣେ ଓଡ଼ିଶାର ଚର୍ଚ୍ଚିତ କଳାକାର, ଜଣେ ନାୟିକା। ଇଏ ହିନ୍ଦୁ ହେଇ ଦେଖନ୍ତୁ କେମିତି ସୋସିଆଲ ମିଡ଼ିଆରେ ଇଏ କେମିତି ଚପଲ ପିନ୍ଧି ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଜାନନଙ୍କୁ ପୂଜାର୍ଚ୍ଚନା କରୁଛି, ଆଉ ଆର ଦୁଃସାହସ ଏତେ ସିଏ ତାକୁ ସୋସିଆଲ ମିଡ଼ିଆରେ ସେୟାର କରୁଛି, ଆଉ ଲକ୍ଷ ଲକ୍ଷ ସନାତନୀ ହିନ୍ଦୁମାନେ ଏସବୁକୁ ଦେଖି ଚୁପ୍ ରହୁଛନ୍ତି, ନୀରବ ରହୁଛନ୍ତି। କଳା ହେଉଛି ଭଗବାନଙ୍କର ଦାନ। ତା କଳା ମାଧ୍ୟମରେ, ତା ଅଭିନୟ ମାଧ୍ୟମରେ ସମାଜକୁ ନୂଆ ବାର୍ତ୍ତା ଦିଏ। କିନ୍ତୁ ଆଜିର କଳାକାର କରୁଛନ୍ତି କ'ଣ? ନଗ୍ନତା, ଅଶ୍ଳୀଳତା, ଫୁଅଡ଼ତା, ସିଗାରେଟ୍ ପିଇବା, ମଦ ପିଇବା, ଅଙ୍ଗ ପ୍ରଦର୍ଶନ କରିବା ଇତ୍ୟାଦି ଇତ୍ୟାଦି। ଆଉ ଓଡ଼ିଶାରେ ଥିବା ଏ ଦୋ କୋଡ଼ିର ଏଭଳି ହୀନ ମାନସିକତାର କଳାକାରମାନଙ୍କୁ ବଲିଉଡ଼ର ସେ ହିନ୍ଦୁ ବିରୋଧୀ, ଭାରତ ବିରୋଧୀ, ହିନ୍ଦୁ ଦେବାଦେବୀ ବିରୋଧୀ ମାନସିକ ରୋଗ ଗ୍ରାସିଛି। ସେଇଥିପାଇଁ ତ ଏଭଳି ବିଭ୍ରାନ୍ତକର, ଏଭଳି ଜଘନ୍ୟ କାଣ୍ଡ ଦେଖିବା ପାଇଁ ମିଳୁଛି। କୋଟି କୋଟି ହିନ୍ଦୁମାନଙ୍କର ଆମ ଭାବନା, ଆମ ଆସ୍ଥା, ଆମ ଦେବାଦେବୀଙ୍କୁ ଅପମାନିତ କରିଥିବା ଏହି ଓଡ଼ିଆ ହିରୋଇନ୍ ବିରୁଦ୍ଧରେ ଅଧିକରୁ ଅଧିକ ମାତ୍ରାରେ ଏଫଆଇଆର କରନ୍ତୁ। ଆମ ଓଡ଼ିଶା ଭଳି ପବିତ୍ର ମାଟିରେ, ଆମ ଜଗନ୍ନାଥ ମାଟିରେ, 90% ସନାତନୀ ହିନ୍ଦୁଙ୍କ ମାଟିରେ ଇଏ ଯେଉଁ ହୀନ ମାନସିକତା କରିଛି, ଯେଉଁ ଦୁଃସାହସ କରିଛି, ହଜାର ହଜାର ହିନ୍ଦୁମାନଙ୍କର ଭାବାବେଗକୁ କୁଠାରଘାତ କରିଛି, ଆକୁ ଏ ଅଧିକାର କିଏ ଦେଲା? ଆ ନାଁରେ ପ୍ରତ୍ୟେକ ଥାନାରେ ଏଫଆଇଆର କରନ୍ତୁ। ଆମମାନଙ୍କର ନୀରବତା ପାଇଁ ହିଁ ଦିନକୁ ଦିନ ଏ ହିନ୍ଦୁ ବିରୋଧୀ, ଏ ସେକୁଲାରିଜିମର ମାନସିକ ରୋଗୀମାନେ ଏଭଳି କାଣ୍ଡ ଘଟାଉଛନ୍ତି। କିଏ ଆସିବ ଚପଲ ପିନ୍ଧି ଭଗବାନଙ୍କୁ ପୂଜା କରିବ? କି ଆମ ଭଗବାନଙ୍କୁ ପ୍ରତ୍ୟେକ ଦିନ ଅଶ୍ଳୀଳ ଅସଭ୍ୟ ମନ୍ତବ୍ୟ ଦେବ? କି ଆମ ଭଗବାନଙ୍କର ଅଶ୍ଳୀଳ ନଗ୍ନ ଚିତ୍ର କରିବ? କି ଆମ ହିନ୍ଦୁ ଧର୍ମକୁ, ଆମ ଗୋମାତାକୁ ଗାଳିଗୁଲଜ କରିବ? ଆଉ ଏମାନେ ଦିନ ପ୍ରତିଦିନ ଏଭଳି ଦୁଃସାହସ କାହିଁକି କରୁଛନ୍ତି? ବହୁ ସଂଖ୍ୟକ ହିନ୍ଦୁ ସମାଜ କ୍ରିୟାର ପ୍ରତିକ୍ରିୟା ଦେଉନାହିଁ। କାହିଁ ତ ଅନ୍ୟ ମଜହବ ସମ୍ପ୍ରଦାୟର କେହି ଉଁଚୁ କହୁନାହାନ୍ତି। ସେମାନଙ୍କୁ ଜଣାଅଛି ଅନ୍ୟ ମଜହବ ସମ୍ପ୍ରଦାୟ ବିଷୟରେ ଉଁଚୁ କହିଲେ ସର୍ତ୍ତନ ସେ ଜୁଦା ହେଇଯିବ, ରାସ୍ତାଘାଟ ନିଆଁ ଲାଗିଯିବ, ଭାରତ ଅଶାନ୍ତ ହେଇଯିବ। ସେଇଥିପାଇଁ ତ କିଏ ହେତୁବାଦୀ, କିଏ ବାମପନ୍ଥୀ, କିଏ ହିନ୍ଦୁ ବିରୋଧୀ ପ୍ରତ୍ୟେକ ଦିନ ସନାତନ ହିନ୍ଦୁ ଧର୍ମକୁ ଗାଳିଗୁଲଜ କରିବା, ତାକୁ ଆକ୍ଷେପ କରିବା। କେବେ ଆପଣ ଦେଖିଛନ୍ତି ଅନ୍ୟ ମଜହବ ସମ୍ପ୍ରଦାୟ ବିଷୟରେ ଉଁଚୁ କହିବା? ଆଉ ଏଇଭଳି ଆମ ଦେବାଦେବୀଙ୍କୁ, ଆମ ସଭ୍ୟତା ସଂସ୍କୃତିକୁ ଅପମାନିତ କରୁଥିବା ଏ ଦୋ କୋଡ଼ିର କଳାକାରମାନଙ୍କୁ ବହିଷ୍କାର କରନ୍ତୁ।